ମୋ ଫେସବୁକ୍ ଫ୍ୟାମିଲି ମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି ମାନେ ବର୍ଷର ଥରେ ତାଳଗଜା ପୋଡ଼ପିଠାଟା ଆମର କେମିତି ବନା ହୁଏ। ମୁଁ ନେଇ ଆସିଛି। ଫାଷ୍ଟ ଆମର ପାଣି ବସାଇ ଦେଇଥିଲୁ। ପାଣି ତାତି ଆସିଲା ପରେ ବାଦାମ କିଛି ଭାଜିକି ରଖିଥିଲୁ, ତାକୁ ସେଥିରେ ଆମେ ଆଡ଼୍ କରିଦେଇଥିଲୁ। ଆଉ ଆପଣମାନେ ପୋଡ଼ପିଠା କରି ଖାଇଲେଣି କି ନାହିଁ ମୋତେ କହିବେ ନିହାତି କମେଣ୍ଟ ମାଧ୍ୟମରେ ଆଜ୍ଞା। ତାପରେ ନଡ଼ିଆ କିଛି ଖୋଲିକି ରଖିଥିଲୁ, ସେଥିରେ ନଡ଼ିଆ ମଧ୍ୟ କିଛି ପକାଇଦେଲୁ। ତାପରେ ତାକୁ ଭଲ ଭାବରେ ଚୁଲି ଜାଳ ପକାଇ ଭଲ ଭାବରେ ଗବ ଗବ କରି ଆମେ ଫୁଟାଇଦେଲୁ। ତାପରେ ନଡ଼ିଆ ଗଜା ଚିରିକି ତାକୁ ହେମଦସ୍ତାରେ ଛେଚିକି ରଖିଥିଲୁ, ତାକୁ ମଧ୍ୟ ସେଥିରେ ପକାଇଦେଲୁ। ଏଠି ଚୁନାରେ କିଛି ଲୁଣ ପକାଇ ଦେଇକି ତାକୁ ଫେଣ୍ଟାଇ ଦେଇଥିଲି। ତାପରେ ଏଠି ଆରାମସେ ଚିନି, ସେଥିରେ ପୁଣି ସ୍ୱାଦ ଅନୁସାରେ ଚିନି ପକା ହେଇଥିଲା। ତାପରେ ତାକୁ ଆରାମସେ ଫୁଟାଇ ଦେଲୁ ଆମେ ଭଲ ଭାବରେ ମିକ୍ସ କରିକି। ଦେଖନ୍ତୁ କେତେ ସୁନ୍ଦର, ପୁରା କେତେ ସୁନ୍ଦର ଦେଖାହେଉଛି। ଆପଣମାନଙ୍କୁ ଆକ୍ଚୁଆଲି ଭଲ ଲାଗୁଛି ନାହିଁ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ କେତେ ସୁନ୍ଦର ଭାବରେ ଆମର ଯାହା ପକାଇବା ଥିଲା ତାକୁ ସବୁ ଆମେ ପକାଇ ଦେଇକି ଆରାମସେ ଫୁଟାଇ ଦେଇକି ଆଉ ଚୁନା ପକାଇ ଦେଇକି ଖଳି ଧରି ନେଲୁ। ଆଉ ଏତିକି ସମୟ ପାଇଁ ଆମେ ମାନେ 4:30ରୁ ସନ୍ଧ୍ୟା ହେଇଗଲା, ଜଣା ପଡ଼ୁନାହିଁ। କିନ୍ତୁ 3 କେଜି ଚାଉଳର ପିଠା, ଆଉ ପୁରା ରାତି ହେଇଗଲା। ତାକୁ ତାପରେ ଖଳି ହେଇଗଲା ପରେ ତାକୁ ଆରାମସେ ଆମେ ପୁଣି କେତେ ସୁନ୍ଦର ଭାବରେ କରେଇରେ ସଜେଇ ଦେଇଥିଲୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ଆମେ ପୁରା ରେଡ଼ି କରିଦେଲୁ ଆମର ପୋଡ଼ ପିଠା। ଆହୁରି କାମ ସରିନି, ଆହୁରି କାମ ଅଛି। ତାପରେ ଦେଖନ୍ତୁ ଚୁଲି ଜାଳ ପଡ଼ିଛି, କେତେ ସୁନ୍ଦର ଦେଖାହେଉଛି। ଆଉ ଶୀତ ଦିନରେ ଚୁଲି ପାଖରେ ବସିକି କାମ କରିବା ପାଇଁ, ରୋଷେଇବାସ ପାଇଁ ବହୁତ ହିଁ ଭଲ ଲାଗେ। ଚୁଲି ପାଖରେ ରୋଷେଇ କରି ପାଇଁ କାହାକୁ ଭଲ ଲାଗେ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତା ମଝିରେ ମୋ ପୁତୁରା, ମୋ ବାପା, ଭାଉଜଙ୍କ ସହ କିଛି ମୁଁ ଭିଡ଼ିଓ କ୍ୟାପଚର କରୁଥିଲି, ମଜାମସ୍ତି କରୁଥିଲି। ବହୁତ ଆନନ୍ଦ ମିଳୁଥିଲା ବାପଘର ପାଖରେ। ତା ଭିତରେ କଥା ହେବା ଭିତରେ ଆମର ପୁଣି ଉପରେ ତା ପ୍ରିପେୟାର କରିଦେଇଥିଲେ ସାନ ଭାଉଜ। ଆଉ ଦେଖନ୍ତୁ ଏଠି ଆମର ପୋଡ଼ପିଠା ପାଇଁ ପୁରା ପ୍ରିପେୟାର ସରିଯାଇଛି। ଆପଣମାନଙ୍କର ପୋଡ଼ପିଠା କେମିତି ତିଆରି ହୁଏ ମୋତେ ନିହାତି ଜଣାଇବେ। ତାପରେ ସକାଳୁ ସକାଳୁ ଦେଖନ୍ତୁ ଉଠି ସାରିଲାକୁ ପିଠା ପୁରା ରେଡ଼ି।